ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳର ରବର ବଗିଚା। ବିଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ଏହି ବଗିଚା ଅନେକଙ୍କୁ ଦେଇଛି ଜୀବିକା। ଅନ୍ଧାରୁଆ ସାମନ୍ତ ସିଂହାରପୁର ସମେତ 4 ଖଣ୍ଡ ଗାଁର 30ରୁ ଅଧିକ ଲୋକ ଏହି ବଗିଚାରେ କାମ କରି ପାଉଛନ୍ତି ରୋଜଗାର। ରବର ଗଛଗୁଡ଼ିକର ଯତ୍ନ, ସେଥିରୁ କ୍ଷୀର ସଂଗ୍ରହ ଓ ପ୍ରକ୍ରିୟାକରଣ କାମରେ ଏମାନଙ୍କୁ ନିୟୋଜିତ କରାଯାଇଛି। ରାତି ପାହିବା ମାତ୍ରେ ଏମାନେ ଜଙ୍ଗଲୀ ଜନ୍ତୁଙ୍କୁ ଖାତିର ନକରି ବନାଞ୍ଚଳରେ ଥିବା ରବର ବଗିଚାରେ ପହଞ୍ଚନ୍ତି। ଗଛଗୁଡ଼ିକରୁ କ୍ଷୀର ସଂଗ୍ରହ ସହଜ କରିବା ପାଇଁ ଛୁରୀ ସାହାଯ୍ୟରେ ରସ ନିର୍ଗମନ ରାସ୍ତା କାଟିବା ସହିତ ଝରିଥିବା କ୍ଷୀରକୁ ସଂଗ୍ରହ କରି ପ୍ରକ୍ରିୟାକରଣ କରନ୍ତି। ରସଗୁଡ଼ିକୁ ସିଟ୍ରେ ପରିଣତ କରାଯାଇ ଖରାରେ ଶୁଖାଯାଏ। ଧୂମ ଚୁଲାରେ ଭଲ ଭାବେ ଶୁଖାଇ ବଜାର ପାଇଁ ପ୍ରସ୍ତୁତ କରାଯାଏ। ଏବେ 5000 ଗଛରୁ ରବର ଉତ୍ପାଦନ ହେଉଥିବା କହନ୍ତି ନିୟୋଜିତ ଶ୍ରମିକ। ଅନୁଦାନ ଏତେ କିଛି ନାହିଁ, ଏଇଟା କଣ୍ଟ୍ରାକ୍ଟ ଟେଣ୍ଡର ନେଉଛି, ପ୍ରତିବର୍ଷ କଣ୍ଟ୍ରାକ୍ଟ ନେଉଛି। କଣ୍ଟ୍ରାକ୍ଟ ମାଧ୍ୟମରେ ପିଲାମାନେ ଲୋକମାନେ କାମ କରୁଛନ୍ତି, ଆଉ ଏ ରବର କଲେକ୍ସନ୍ କରିକି ପ୍ରୋସେସିଂ କରୁଛନ୍ତି। ପ୍ରୋସେସିଂ ପରେ ଏଗୁଡ଼ା ଶୁଖିଯାଉଛି, ଶୁଖାଯାଇକି ସ୍ମୋକ୍ କରାଯାଇକି ସେଗୁଡ଼ା ବଣ୍ଡିଲ ହେଇକି କଞ୍ଚାମାଲ ପ୍ରସ୍ତୁତ ହେଲା, ତାପରେ କମ୍ପାନୀ ନେଇଯାଉଛି। ଆମର ଏଇଠି 2 ଖଣ୍ଡ ଗାଁ ଅଛି, ଅନ୍ଧାଳ ଆଉ ସମସ୍ୟାପୁର। ଏଇ 2 ଖଣ୍ଡ ଗାଁର ଲୋକ ପ୍ରାୟ ଯେତେବେଳେ 2000 85ରେ ସିନା ଲଗିଆ ହେଇଥିଲା, କଟା ହେଲା କେତେ ମସିହାରୁ 1995 ଏ ଗଛ କଟା ହେଲା ବିଷୟରେ ସେତେବେଳେ 60 ଲୋକ କାମ କରୁଥିଲେ, 2 ଗାଁର 60 ଲୋକ। ଏବେ ସେ ଗଛ ସବୁ ବାତ୍ୟାରେ ଭାଗିଗଲା, ଆଇ ଯା ଭିତରେ ଆଉ ନୂଆ ଗଛ ବି ସରକାର ଲଗେଇଲେନି କି ଆଉ କିଛି କଲେନି। ଏବେ ଆଉ ପ୍ରାୟ ଲୋକ 15-20 ଭିତରେ କାମ କରୁଛନ୍ତି। ରଣପୁର ବନାଞ୍ଚଳର ଏହି ରବର ବଗିଚା ଦିନେ ଦେଖାଇଥିଲା ଏକ ବଡ଼ ଆଶା। ଅଧିକ ଲାଭ ଓ ସ୍ଥାନୀୟ ନିୟୋଜନକୁ ଦୃଷ୍ଟିରେ ରଖି ଓଡ଼ିଶା ବନ ନିଗମ ପକ୍ଷରୁ ଧନୀ ପାହାଡ଼ର ପାଦଦେଶରେ 64 ଏକର ଜମିରେ ଲାଗିଥିଲା 30,000 ରବର ଚାରା। ଅନୁକୂଳ ମାଟି ଓ ପାଗ ଥିବାରୁ ବେଶ ଭଲ ବଢ଼ୁଥିଲା ରବର ଚାରା, କିନ୍ତୁ 1999 ମହାବାତ୍ୟା ଉଜାଡ଼ିଦେଲା ରବର ଚାଷ। ଅଧାରୁ ଅଧିକ ଗଛ ଭୂମିରେ ଲୋଟିଗଲା। ଏବେ 10,000 ଗଛ ବଞ୍ଚିଥିବା ବେଳେ ସେଥିରୁ 5,000 ଗଛରୁ ସଂଗ୍ରହ ହେଉଛି କ୍ଷୀର। ଗଛ ସଂଖ୍ୟା କମିଯାଇଛି, ବନ ନିଗମ ଏହାକୁ ଲିଜ୍ ଦେଇ ରାଜସ୍ୱ ସଂଗ୍ରହ କରୁଥିଲା ବେଳେ ସ୍ଥାନୀୟ 4 ଗାଁର 30 ଜଣ ଲୋକ ଏହି ବଗିଚାରେ କାମ କରି ନିୟମିତ ରୋଜଗାର ପାଉଛନ୍ତି। ବନ ବିଭାଗ ଦାୟିତ୍ୱ ନେଲେ ଅଧିକ ଉତ୍ପାଦନ ଓ ସ୍ଥାନୀୟ ଲୋକଙ୍କ ଆୟରେ ପରିବର୍ତ୍ତନ ଦେଖିବାକୁ ମିଳନ୍ତା ବୋଲି କୁହାଯାଉଛି। ଏ ରବର ପ୍ଲାଣ୍ଟେସନ୍ ହେଉଛି ଗଭର୍ଣ୍ଣମେଣ୍ଟର, ୟାକୁ ଗଭର୍ଣ୍ଣମେଣ୍ଟ ଦେଉଛି ଟେଣ୍ଡର ଦେଇଦେଉଛି, ଟେଣ୍ଡର ବାଲା ଯିଏ ନେଉଛି ଆମମାନଙ୍କୁ ଲଗେଇକି କ୍ଷୀର କଟା ଚାଲିଛି। ଆମେ ଅନ୍ଧାରୁଆ ସମସ୍ୟାପୁରର 30 ପିଲା ଏଥିରେ କାମ କରୁଛୁ। ଏଥିରେ ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଦାୟିତ୍ୱ ନିଅନ୍ତା, ରବର କୋର୍ଟ ମାରନ୍ତା, ତେବେ ଗଛ ବହୁତ ଦିନ ଲାଷ୍ଟିଂ କରନ୍ତା, ସେତକ ଗଭର୍ଣ୍ଣମେଣ୍ଟରେ କିଛି ନାହିଁ। ରଣପୁର ବନାଞ୍ଚଳର ସରିଆସୁଥିବା ଏହି ରବର ବଗିଚାରେ ଅଧିକ ନୂଆ ଗଛ ଲଗାଯିବା ସାଙ୍ଗକୁ ପୁରୁଣା ଗଛଗୁଡ଼ିକର ଦାୟିତ୍ୱ ନିଆଗଲେ ପରିବେଶର ଉନ୍ନତି ସାଙ୍ଗକୁ ସ୍ଥାନୀୟ ନିୟୋଜନ ଅଧିକ ହୋଇପାରନ୍ତା। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।